हाय फ्रेंड्स आपण मानक आम न्यू व्लॉग रे स्वागत। एडा होची गुणपुर फेमस जीआईटी कॉलेज। आस बुल जीवा पड़ी जी बू भल की देखि छी पड़ी जी बू अति खाड़े आउ जी पर मातरे में छोई पाम नहीं जानी छी जानी छी जानी छी छोई जवन मार हे जी। एटा देखो एंट्रेंस टा स्टार्टिंग पॉइंट हो जी एटा केते सुंदर बगीचा हे माने लुक टा बढ़िया दिस छी। तुम कड़े आस कौन देखा आस आज तुत के देखा जा मिस्टी देखो कमी एंजॉय कर जीआईटी भितर जस्ट आम एंट्री आगो को देखिया कौन कौन अच्छी जीएट कॉलेज टा एक्चुअली बहुत फेमस बहुत सारा फिल्म भी शूटिंग से भितरु होची सुंदरगढ़ रे सलमान खान आउ सबुठ फर्स्ट फिल्म होची तो पाई। एटा देखो आमर एटा ही माने बहुत आकर्षण करे समस्त को ए बिल्डिंग सेक्शन टाइम एटा आम रोड रु मध्ये देखा जाए बाकी आउरे भीतर बहुत आउट फिल्म जो फर्स्ट फिल्म ता जो सती मिलले तो पे हो भीतर को आउरे बहुत केजी अच्छे देखे बाबू। नाउ आमे जाऊ जो भीतर को आउ थरे देखे दू जी बिल्डिंग सेक्शन ता मिस्टी हाय कर दियो साइड बाबू बे साइड देखो गार्डन टा केते सुंदर है छी आ भितरे से पार्क टाइप एक्सरसाइज भी अछि एक्सरसाइज करेबा पई मु पूरा स्लो रे वीडियो कर छी आपन माने समस्त भल से देख पारिए बोली की नाउ आम जीबू ए भितर गोटे मंदिर अच्छी सब स्टूडेंट मानों से जीव मिस्टी पूरा एंजॉय करी करी चलुची देखु यू दूसरी मंदिर जी आई टी आपण मैंने आसवे जदि देखिए बहुत नीट एंड क्लीन नीट बहुत साफ सुथरा माने बहुत भल लगे बुलवाक भितरे यहाँ हूँ विष्णु आई थिंक विष्णु ठाकुर मंदिर यहाँ अबे चल भीतर को जीबा यहाँ देखो
मूर्तिटा होचे सप्तफेण नागर जोटा कि कृष्ण ठाकुर अच्छा तांको उपरे ଏଇଟା ତାର ମନ୍ଦିର ଚାରିପାଖ ଏବେ ମୁଁ ଯାଉଛି ମନ୍ଦିର ଭିତରକୁ ଆସ ଦେଖିବା ମନ୍ଦିର ଭିତରେ କେମିତି ଠାକୁର ଅଛନ୍ତି ଦେଖ ମନ୍ଦିର ବି ମସ୍ତ ଅଛି ମୋ ଦିଦି ଏଇଟା ଆପଣ ମାନେ ଯେବେ ବି ଆସିବେ ଦେଖ ମୂର୍ତ୍ତି ଯାକ କରାହେଇଛି ଏଇଠି ଏଇଟା ହେଉଛନ୍ତି ହନୁମାନ ବାଜରଙ୍ଗ ବଲି ଦେନ୍ ସମସ୍ତଙ୍କ ପାଇଁ ପାଦୁକା ପିଇ ଦେଉଛି ମୁଁ ଦେନ୍ ଠାକୁର ଦେଖ ବିଷ୍ଣୁ ଠାକୁର ଅଛନ୍ତି ଏଇଠି ମିଷ୍ଟି ମିଷ୍ଟି ବୁଲୁଛି ଦେଖ ମିଷ୍ଟି ମିଷ୍ଟି ଗଲା ଏବେ ଏଇଟା ଆମ ଦିଦିର ପୁଅ ପଇସା ଦେଉଛି ମିଷ୍ଟି ପାତୁକା ପିଲା ଏବେ ଦେନ୍ ସମସ୍ତଙ୍କୁ ପଇସା ମାଗିବ ମନ୍ଦିର ଥାଳିରେ ପକାଇବା ପାଇଁ ମିଷ୍ଟି ଏଇଠୁ ଦେଖ ଯିଏ ଏଇଠି ମାନେ ପାର୍କଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇଟା ଆପଣମାନେ ଯେବେ ବି ଆସିବେ ଭିତରକୁ ଆସିବେ ବହୁତ ଏନ୍ଜୟ କରିବେ ଦେନ୍ ଆମେ ଯାଉଛୁ ତଳକୁ ଏବେ ସେଇଟା ରେଷ୍ଟ ହାଉସ୍ ଭଳିଆ ତ ଦେଖାଯାଉଛି ବାକି ମୁଁ ଜାଣିନି ସେଇଟା କ'ଣ ଏବେ ଗୋଟେ ପିଲା ଦେଖ ଏକ୍ସରସାଇଜ୍ କରୁଛି ସେ ପିଲାଟା ହେଉଛି ମୋ ଦିଦିର ପୁଅ ପୁତୁରା ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି କିନ୍ତୁ ଟିକେ ଡିଷ୍ଟାନ୍ସ ଅଛି ତ ଗୋଟେ ସାଙ୍ଗରେ ଦେଖେଇ ହେଉନି ଏଇଟା ମୋ ଦିଦିର ଝିଅ ମୁଁ ମୋର ପିଲା ମୋ ମମି ଏଇଟା ବସିଛନ୍ତି ହାଲିଆ ହେଇକି ସବୁ ମମି ମିଷ୍ଟି ଦେଖ କେମିତି ଝୁଲୁଛି ସମସ୍ତେ ମାନେ ଠିଆ ହେଇକି ଏକ୍ସରସାଇଜ୍ କରିବାଟା ସେ ବସିକି ଝୁଲୁଛି ସେଥିପାଇଁ ବସୁନ ବୋଲୁଛି ମିଷ୍ଟି ଇଆଡ଼େ ହାଇ କରିଦିଅ ଯୋଉଠି ହେଲେ ତିନି ଜଣ ମାଟି ଯାଉଛନ୍ତି
ଏବେ ନା ମନ୍ଦିର ଦର୍ଶନ ସରିଲା, ଏବେ ଯିବୁ ଆମେ କ୍ଲାସରୁମ୍ ଆଡ଼େ। ଏସବୁ କ୍ଲାସେସ୍ ମାନେ ଏଠି ସବୁ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି, ଏସବୁ ଯାକ ହେଉଛି କ୍ଲାସ। ଦେଖ ମିଷ୍ଟି ଯାଉଛି, ମିଷ୍ଟି ଉତ୍ପାତ ହେଉଛି, ଦେଖ ଡ୍ରେନ୍ ଭିତରେ ଚାଲିବ ସେ। ଭାଇ ଭଉଣୀ ଚାଲିଲେ ଭିତରକୁ, ଚାଲ ଆଗକୁ ଆହୁରି ଆହୁରି ଭିତରକୁ ଯେତେ ଯେତେ ଯାଉଛୁ ସେତେ ମାନେ ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ଆଗକୁ କ'ଣ ଅଛି। ଦେଖନ୍ତୁ ଏ ବିଲ୍ଡିଂ ସେକ୍ସନ୍ ଯାକ ଏତେ ସୁନ୍ଦର ଦେଖାଯାଉଛି। ଏବେ କରୋନା ପାଇଁ ବୋଧେ ରେଷ୍ଟ୍ରିକ୍ସନ୍ ଲାଗି ଷ୍ଟୁଡେଣ୍ଟ ବି ବହୁତ ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ଏଠି ଦେଖ ଝୁଟି ଯାକ ମଧ୍ୟ ପଡ଼ିଛି, ଓମେନ୍ସ ଡେ ସେଲିବ୍ରେସନ୍ ଆଇ ଥିଙ୍କ ମୁଁ ଭାବୁଛି ସେଇଟା ହେଇଥିବ। ଚାଲି ଚାଲି ମିଷ୍ଟି ବି ହାଲି ହେଇଗଲା, ତା ମମି ବି ହାଲି ହେଇଗଲାଣି। ଏଇଟା ଦେଖ ଗୁଆ ଗଛ, ମୁଁ ଜାଣିନଥିଲି ମମି କହିଲେ ଏଇଟା ସବୁ ଗୁଆ ଗଛ ଗୁଡ଼ା ଲାଗିଛି। ମିଷ୍ଟି କିନ୍ତୁ ବହୁତ ଚାଲିଛି, ସେ ଚାଲିଛି ତ ଆଉ କେଉଁଠି ରହୁନି ଆଉ। ଦେନ୍ ଆଗକୁ ଯିବା, ଦେଖିବା କ'ଣ ଅଛି। ଏଇଟା ଦେଖ ଏଇଟା ଆସିଲା କ'ଣ ସୁଇମିଂ ପୁଲ, ଏଇଟା GIT ସୁଇମିଂ ପୁଲ, କିନ୍ତୁ ଏବେ କରୋନା ଲାଗି ବନ୍ଦ ଅଛି ଏଇଟା, ନାହିଁ ତ ମୁଁ ଭିତରୁ ଯାଇକି ଦେଖାଇଥାନ୍ତି ଆପଣମାନଙ୍କ ସମସ୍ତଙ୍କୁ। କରୋନା ରେଷ୍ଟ୍ରିକ୍ସନ୍ ଲାଗି ବୋଧେ ବନ୍ଦ କରିଦେଇଛନ୍ତି, ଏଇଟାକୁ ଲକ୍ ପଡ଼ିଛି। ହଉ କିଛି କଥା ନାହିଁ, ଆଗକୁ ଯାଇକି ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ଦେଖ ଏଇଟା ହେଉଛି ମେନ୍ ଗେଟ୍ ସୁଇମିଂ ପୁଲ୍ର, ଏଇଟା ରଙ୍ଗମଞ୍ଚ, GIT ଭିତରେ ଯେଉଁ ଫଙ୍କସନ୍ ହୁଏ ସେଇଠି ହିଁ ହୁଏ। ଦେନ୍ ଏଇଟା ଆମର ଯାହା ଷ୍ଟୁଡେଣ୍ଟ ମାନେ କିଣାକିଣି ଖା ପିଆ ଜେରକ୍ସ ଦୋକାନ ଏଗୁଡ଼ାକ ଅଛି। ଏଇଟା ପ୍ଲେଇଂ ସେକ୍ସନ୍ ବାସ୍କେଟବଲ୍, ଦେଖ ମୁଁ ଭଲସେ ଦେଖାଇ ଦେଉଛି। ବହୁତ ଭଲ ଲାଗୁଛି ଭିତରେ, ଏମିତି ଲାଗୁଛି ଅଲଗା ଦୁନିଆ, କେଉଁଠି ଆସିଲା ଭଳିଆ ମାନେ ଆମ ଗୁଣପୁରରେ ତ ନାହିଁ। ଏଠି ଦେଖ ଚାଲିଛି ଗେମ୍, ଫୁଟବଲ୍ ବୋଧେ ଚାଲିଛି, ହଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବୋଧେ ଚାଲିଛି। ତାଙ୍କ କଲର୍ କମ୍ବିନେସନ୍ ବି କେତେ ମସ୍ତ ଅଛି ଦେଖ।
ଦେନ୍ ଆମେ ଏବେ ରିଟର୍ନ ହେଉଛୁ, କିନ୍ତୁ ଅଲଗା ରାସ୍ତା ବାଟେ ଯାଉଛୁ, ଆସିଲୁ ଗୋଟେ ବାଟେ ଯାଉଛୁ ଭଲ। ଏଇଟା ଦେଖ, ଏଇଟା ହେଉଛି ଆମର କ୍ୟାଣ୍ଟିନ୍, GIT ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ୟାଣ୍ଟିନ୍। ଆସ ମୋ ପାଖରୁ ଦେଖେଇବି କ୍ୟାଣ୍ଟିନ୍ ସେକ୍ସନ୍ଟା। ଦେଖ ଏତେ ବଡ଼ ଏରିଆ ହେଇଛି, କିନ୍ତୁ କେଉଁଠି ଗୋଟେ ଅଳିଆ ଆବର୍ଜନା କିଛି ଦେଖାଯାଉନି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରାହେଉଛି ଆକୁ। ଏଇଟା ହେଉଛି କ୍ୟାଣ୍ଟିନ୍। ଏଇଠି ଷ୍ଟୁଡେଣ୍ଟ ମାନେ ସବୁ ଖାଆପିଆ କରନ୍ତି। ଦେଖ କେତେ ଜଣ ବସିଛନ୍ତି ମଧ୍ୟ। ଏଇଟା ଆମର ପାଣି ଅଫ୍ କରାଯାଇଛି, କରୋନା ଲାଗି ପ୍ରାୟ ସବୁ ବନ୍ଦ କରିଦେଇଛନ୍ତି। ଦେଖ ଏଇଟା ହେଉଛି ମେନ୍ ମୂର୍ତ୍ତି ଗାନ୍ଧୀଜୀଙ୍କର, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଏଣ୍ଟ୍ରାନ୍ସର ମୂର୍ତ୍ତି ଏଇଟା। ଦେନ୍ ଦେଖ ଏଇ ଗାର୍ଡେନ୍ଟା, ଏଠାରୁ ଓକେ ଫ୍ରେଣ୍ଡସ୍, ନାଓ ମୁଁ ଏତିକି ସବୁ ଦେଖେଇଦେଲି। ଓକେ ବାଏ, ଆମ ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ।